ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମତେ ପ୍ରବଳ ଜ୍ୱର ଯେହେତୁ ହେଇଛି, ସେଇଥିପାଇଁ ମାନେ ଜ୍ୱର ସହିତ ଥଣ୍ଡା ହେଇଯାଇଛି, ଠିକ୍ ସେ କହିପାରିନି। ତମେ ଦେଖିପାରୁଥିବ ଭଏସ୍ ବହୁତ ଖରାପ ଆସିଛି, ତ ସେଇଥିପାଇଁ ଆଜି କିଛି ଭିଡ଼ିଓ କରିପାରିନାହିଁ। ଦୟାକରି କେହି ଅନଫଲୋ କରିବନି ଭାଇମାନେ। ଆଉ ଭାଇମାନେ ମତେ ଏଠି କଣ୍ଟିନ୍ୟୁ 3 ଦିନରୁ 4 ଦିନ ହେଲାଣି ଜ୍ୱର ହେଲାଣି, କିନ୍ତୁ ଫିର୍ ବି ମାନେ ମୁଁ ଭିଡ଼ିଓ ପକେଇ ପାରୁଥିଲି। କିନ୍ତୁ ଆଜି ମୁଁ ଟୋଟାଲି ମାନେ ପୁରା ୱିକ୍ ହେଇଯାଇଛି, ଯାହା ପାଇଁ କି ମୁଁ ଭିଡ଼ିଓ ବି ଠିକ୍ ସେ କରିପାରୁନାହିଁ। ଆଉ ତ ସେଇଟା ପାଇଁ ମୁଁ ବେଡ଼୍ରେ ହିଁ ବସିକି ଦେଖିପାରୁଥିବ, ବେଡ଼୍ରେ ହିଁ ବସିକି ଗୋଟେ ଭିଡ଼ିଓ କରିଦେଲି, ଯାହାଦ୍ୱାରା କି ତମକୁ ଜଣାଇପାରିବି ଯେ ଭାଇ ମୁଁ ବହୁତ ଦୁର୍ବଳ ଅଛି। ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓ କିଛି ପକେଇ ପାରିବିନି। ତ ଯଦି ହବ ତ କାଲି ପଡ଼ିବ, ନହେଲେ କାଲି ବି ଏମିତି ବନ୍ଦ ରହିପାରେ, ଦେଖାହବ ଯାହା ବି ହଉ। କିନ୍ତୁ ଡେଲି ଭିଡ଼ିଓ ପକେଇବି, ଭିଡ଼ିଓ କହିଥିଲି ପକେଇବି, ତ ଏଇଟା ବି ଗୋଟେ ପ୍ରକାର ଭିଡ଼ିଓ ହେଲା ନା ନାହିଁ। ତ ଭାଇ ମୋ ଲାଇଫ୍ ସହିତ ଯୋଡ଼େଇବା ପାଇଁ ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ। ବାକି ରହିଲା ଯେଉଁମାନେ ବି ନୂଆ ଦେଖୁଛ ସେମାନେ ପ୍ଲିଜ୍ ଦୟାକରି ଫଲୋ ମାରିଦେବ। ଆଉ ଅନଫଲୋ ଭାଇ କେହି କରିବନି, ଫଲୋଅର୍ସ ମାନଙ୍କୁ କହୁଛି, କାହିଁକିନା ମୋର ମାନେ ପାଖାପାଖି 150ରୁ 200 ଜଣ ପାଖାପାଖି ମୋତେ ଅନଫଲୋ କରିଦେଇଛନ୍ତି। ସେଇଥିପାଇଁ ମୋ ଫଲୋଅର୍ ଆଉ ବଢ଼ୁନାହିଁ ଠିକ୍ସେ, ନହେଲେ ଏତେବେଳକୁ ମୋର 1800 ପାର ହେଇସାରନ୍ତାନି। ତ ଦେଖାହବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।